ସରକାରଙ୍କ ତତ୍ପରତା ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମୋଦିଙ୍କ ପ୍ରଶଂସା ଓଡ଼ିଶାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସେପଟେ କୋଲକାତା ଯାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆଙ୍କ ସହିତ ଭାବ ବିନିମୟ ବାହାନଗା ରେଳ ଦୁର୍ଘଟଣାର ରାଜ୍ୟ ସରକାରଙ୍କ ତ୍ୱରିତ ଆକ୍ସନ ବାବଦରେ ସୂଚନା ଦେଲେ ରାଜ୍ୟ ସରକାର ମୃତକଙ୍କ ପାଇଁ ଶୋକ ପ୍ରବାସୀ ଦେଖିଲେ ରାଜ୍ୟ ବିକାଶ ସଚିବ ବିହାରରେ ଭୁଷୁଡ଼ିଲା ନିର୍ମାଣାଧୀନ ପୋଲ ଭାଗଲପୁରରେ ପୋଲ ଭୁଷୁଡ଼ିବାର ଭିଡ଼ିଓ ଆସିଲା ସାମ୍ନାକୁ 1770 କୋଟି ଟଙ୍କାର ପୋଲ ନୀତିଶଙ୍କର ଥିଲା ଡ୍ରିମ୍ ପ୍ରୋଜେକ୍ଟ ତେଜିଲା ରାଜନୀତି ସ୍ନାନ ବେଦୀରେ ଦିବ୍ୟ ସ୍ନାନ ପରେ ଗଜ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ ବିଳମ୍ବିତ ରାତିରେ ହେବ ବାହୁଡ଼ା ପହଣ୍ଡି କାଲିଠୁ ଜ୍ୱରରେ କମ୍ପିବେ ସୂଚୀ